ଗୀତା ସରିଲା ପରେ ମାଛ ପହଞ୍ଚିବେ ମୁଁ ମଧ୍ୟ ଅଛି ସେ କ'ଣ କୁ ଯିବେ ଭାଇ ମୁଁ ଜାଣିନି ମୁଁ ଜାଣିନି ଜଣଙ୍କ କିଛି ଦଶାନି ଜଣଙ୍କ ବିଷୟରେ ଶ୍ରଦ୍ଧା ନ ଶୁଣି ଭୋଗାମ କରିଛ ଜଣଙ୍କୁ ମନଦାତ କହୁଛୁ ଜଣଙ୍କୁ ମନଦାତ ପରୀକ୍ଷା ଦରକାର ତା ବଂଶ ଅଭିଜ୍ଞା ଦରକାର ତା ଇନକମ୍ ଫୋର୍ସ କ'ଣ ଶିଖିଲେ ଆଉ ଜୀବନ ଜୀବନ ମହାପାତ୍ର ଠିକ ଅଛି ତମ ନାଁ କଣ ତମ ପରିଚୟ କଣ ଜୀବନ ମହାପାତ୍ର ମୋ ଭାଇ ଆପଣ ଫ୍ୟାକ୍ଟ୍ରି କାମ କରନ୍ତି